जय जगन्नाथ। जय लड्डुकेश। ଏହି ଜଟିଳ ଦୁନିଆରେ ଏକ ଭଲ ଲୋକ କିପରି ରହିବ ତଥା କିପରି ଚଳିବ, ଏହି ପରିପ୍ରେକ୍ଷୀରେ ଏକ ମହାତ୍ମା ସୁନ୍ଦର ବାସ୍ତବିକ ଉଦାହରଣଟିଏ ଦେଇ ଯାଇଛନ୍ତି। ମନେକର ତୁମେ ଏକ ଲୋକକୁ ଆମ୍ବଟିଏ ଖାଉଥିବାର ଦେଖିଲ। ତୁମେ ପଚାରିବ କ'ଣ ଖାଉଛ ବୋଲି। ସେ ନିଶ୍ଚିତ ଉତ୍ତର ଦେବ, ମୁଁ ଆମ୍ବ ଖାଉଛି। କିନ୍ତୁ ଭାବିଲ ପ୍ରକୃତି ସେ କ'ଣ ଆମ୍ବ ଖାଉଛି? ନା, ସେ କେବଳ ଆମ୍ବ ରସଟିକୁ ଖାଉଛି। ହେଲା, ତା ଅର୍ଥ ଆମ୍ବ କହିଲେ କ'ଣ ଆମ୍ବ ରସକୁ ବୁଝାଏ? ନା, ସମ୍ପୂର୍ଣ୍ଣ ଭାବରେ ଆମ୍ବ ଟାକୁଆ, ଆମ୍ବ ଚୋପା, ଆମ୍ବ ରସକୁ ନେଇ ଆମ୍ବ ଗଠିତ। ସେ କେବଳ କହିଲା ମୁଁ ଆମ୍ବ ଖାଉଛି, କିନ୍ତୁ ଖାଇଲା ବେଳକୁ ସେ କେବଳ ଆମ୍ବ ରସ ଖାଉଛି। ସେହିଭଳି ଆମ ପରିବେଶରେ ସବୁ ପ୍ରକାର ଲୋକ ଅଛନ୍ତି। ଭଲ ଲୋକ, ଖରାପ ଲୋକ, ମଧ୍ୟମ ଧରଣ ଲୋକ ବି ଅଛନ୍ତି। ଆମକୁ ଆମ୍ବରସ ଭଳି କେବଳ ଭଲ ଜିନିଷ ଗୁଡ଼ିକୁ ତାଙ୍କମାନଙ୍କ ଠାରୁ ଗ୍ରହଣ କରି ଖରାପ ଜିନିଷ ଗୁଡ଼ିକୁ ଅଣଦେଖା କରିବା ଉଚିତ। ଏହା ହିଁ ସାରମର୍ମ। ଜୟ ଜଗନ୍ନାଥ।